ନମସ୍କାର ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ରାଜ୍ୟ ସରକାର ନିଯୁକ୍ତ କରିବେ 22,896 କର୍ମଚାରୀଙ୍କୁ। ତେବେ ଏହି ନିଯୁକ୍ତି କେଉଁ ବିଭାଗରେ କେତେ ପଦବୀ ପୂରଣ ହେବ ଆଉ କେବେ ସୁଦ୍ଧା ଏସବୁ ସରିବ, ସବୁକିଛି ଆଜି ଆମେ ଇନଫର୍ମେସନ୍ ଦେବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସନ୍ତୁ ଜାଣିବା ଏହି ରିକ୍ରୁଟମେଣ୍ଟ ବିଷୟରେ। ରାଜ୍ୟ ସରକାର 10ଟି ବିଭାଗରେ ଗ୍ରୁପ୍ ସି ପଦବୀ ପାଇଁ 22,896 ଜଣଙ୍କୁ ନିଯୁକ୍ତି ଦେବେ। ଏହି ପ୍ରକ୍ରିୟା ଅଗଷ୍ଟ 31 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ରହିଛି। ଏବେ ପ୍ରଶ୍ନ ହେଉଛି, କେଉଁ ବିଭାଗରେ କେତେ ଭ୍ୟାକେନ୍ସି ଅଛି? ସବୁଠୁ ଅଧିକ ପଦବୀ ଅଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ। ପୁରା 8358 ଜଣଙ୍କୁ ଏଠାରେ ନିଯୁକ୍ତି ମିଳିବ। ତାପରେ ପଞ୍ଚାୟତିରାଜ ବିଭାଗରେ 4042 ଆଉ ସ୍ୱାସ୍ଥ୍ୟ ବିଭାଗରେ 3677 ପଦବୀ ପୂରଣ ହେବ। ଏହା ବ୍ୟତୀତ ଅନ୍ୟ ବିଭାଗରେ ମଧ୍ୟ ବହୁତ ସାରା ଭ୍ୟାକେନ୍ସି ରହିଛି, ଯାହା ଆପଣମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ। ତେବେ ମୋଟ 10ଟି ବିଭାଗରେ 44,909 ପଦବୀ ଖାଲି ପଡ଼ିଛି ଆଉ ଏଥିମଧ୍ୟରୁ 22,896 ପଦବୀ ପୂରଣ ହେବ। ବାକି ରହିଥିବା ପଦବୀ ପରେ ପୂରଣ କରାଯିବ ବୋଲି ଜଣାପଡ଼ିଛି। ଯଦି ଆପଣଙ୍କୁ ଏହି ଭିଡ଼ିଓ ଇନଫର୍ମେଟିଭ୍ ଲାଗିଛି, ତେବେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ ଦବାଇ ରଖନ୍ତୁ, ଯାହାଦ୍ୱାରା ଆଗାମୀ ଅପଡେଟ୍ ଆପଣଙ୍କୁ ସବୁଠୁ ପ୍ରଥମେ ମିଳିବ। ଏହି ଭିଡ଼ିଓକୁ ସେୟାର କରି ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଏହି ଖବର ବିଷୟରେ ଜଣାଇ ଦିଅନ୍ତୁ। ପୁଣି ଦେଖାହେବା ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଧନ୍ୟବାଦ।